ସନ୍ଧ୍ୟାର ରାତ୍ରିକାଳୀନ ଜଗନ୍ନାଥ ଶ୍ରୀମନ୍ଦିରର ଦୃଶ୍ୟ ଦେଖନ୍ତୁ। ପଶ୍ଚିମ ପଟର ଦୃଶ୍ୟ, ଲୋକମାନେ କେମିତି ଯାଉଛନ୍ତି, ସୁବିଧା ସୁଯୋଗ କେତେ ଦେଖନ୍ତୁ, କେତେ ପରିଷ୍କାର ପରିଚ୍ଛନ୍ନ ହେଇଛି। ଭକ୍ତମାନଙ୍କ ବସିବା ଚାଲିବା ରହିବା ପାଇଁ କେମିତି ସୁନ୍ଦର ହେଇଛି। ଏ ଭକ୍ତମାନେ ବସିବା ପାଇଁ କେମିତି ବସୁଛନ୍ତି। ଫୁଲର ଆସର ସ୍ୱତନ୍ତ୍ର ସୁନ୍ଦର ମନ୍ଦିର ପାଖରେ ବସିଲେ ଯେଉଁଠିକି ଭଗବତ ପ୍ରେମ ଆସେ, ଈଶ୍ୱରଙ୍କ ଚିନ୍ତାଧାରା ସୃଷ୍ଟି ହୁଏ, ସେଭଳି ସବୁ ସୃଷ୍ଟି ହେଉଛି। ଭକ୍ତମାନେ ଚାରିପଟରେ ଦର୍ଶନ କରୁଛନ୍ତି। ଯାହା ହେଉ, ଜୟ ଜଗନ୍ନାଥ। ଏଇଟି ମୋର ଛୋଟିଆ ପ୍ରୟାସ। ଦେଖିଲା ପରେ ନିଶ୍ଚିତ ଲାଇକ୍ କରିବେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଜିନିଷକୁ ଦେଖନ୍ତୁ, ଏ ସୁନ୍ଦର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।